ସମସ୍ତଙ୍କଠୁ ଆଶା କରୁଛୁ ଗୋଟେ କରତାଳି ଦେବେ ଆମର ସମସ୍ତ ଉଦ୍ୟୋଗୀମାନଙ୍କ ପାଇଁ ଯେଉଁମାନେ କି ମୋଟେ ଦୁଇ ଦିନ ସମୟରେ ଏଇ ଉଦ୍ୟୋଗୀ ମେଳା ଏବଂ ଫ୍ୟାସନ୍ ଶୋ ଆରେଞ୍ଜ କରିଛନ୍ତି ମୋଟିଏ ଦୁଇ ଦିନ ସମୟରେ ସବୁଠାରୁ ବଡ଼ କଥା ହେଲା ସମ୍ବଲପୁରୀ ମ୍ୟୁଜିକାଲ ବିଟ୍ରେ କିଏ କେବେ ଫ୍ୟାସନ୍ ଶୋ ବା ରାମ୍ପ ୱାକ୍ କରନ୍ତି ନାହିଁ ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଆମ ସହିତ ଆପଣ ସମସ୍ତଙ୍କୁ ଅନୁରୋଧ ମଞ୍ଚ ମଝିକୁ ଆସନ୍ତୁ ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ମହୋଦୟ ମୁଁ ତାଙ୍କୁ ମଞ୍ଚ ଉପରକୁ ଅନୁରୋଧ କରିବି ସବ୍ୟ ଦାଦାଙ୍କୁ ଅନୁରୋଧ କରିବି ଆଶିଷ ବାବୁଙ୍କୁ ଅନୁରୋଧ କରିବି ଗୋଟେ ଗ୍ରୁପ୍ ଫଟୋ ନେବା ମୁଁ ଆମର ମହିଳା ଉଦ୍ୟୋଗୀମାନଙ୍କୁ ଅନୁରୋଧ କରିବି ଆମର ମାନ୍ୟବର MLA ସାର୍ଙ୍କୁ ଆପଣ ଫେଲିସିଟେଟ୍ କରିବେ ଆମର ଉଦ୍ୟୋଗୀ ଭଉଣୀମାନଙ୍କୁ ଅନୁରୋଧ କରିବି ଜୁବିନା ମ୍ୟାମ୍ ଆପଣ ସମସ୍ତେ ଆମର ମାନ୍ୟବର MLA ମହୋଦୟଙ୍କୁ ଟିକେ ଫେଲିସିଟେଟ୍ କରନ୍ତୁ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ଆମର ପଶ୍ଚିମ ଓଡ଼ିଶାର
ଗର୍ବ ଗୌରବ ଶ୍ରୀ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଗୋଟେ କରତାଳି। ସଲାବୁଢ଼ାର ବଦଲା ଆପଣ ମାନେ ଏବେ ଦେଖିଥିବେ ଫିଲ୍ମ ହଲ୍ରେ ଚାଲିଛି, ଯେଉଁଟାକି ତାଙ୍କ ଦ୍ୱାରା ପ୍ରସ୍ତୁତ, ତାଙ୍କ ଦ୍ୱାରା ନିର୍ମିତ, ତାଙ୍କ ଦ୍ୱାରା ନିର୍ଦ୍ଦେଶିତ, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଗୋଟେ ଗ୍ରୁପ୍ ଫଟୋଗ୍ରାଫ୍। ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ଗୋଟିଏ ଗୀତ କେବଳ ଆମେ ଗୋଟେ ଭଉଣୀଙ୍କ ଠାରୁ ଶୁଣିବା, ତେବେ ଆମ କାର୍ଯ୍ୟକ୍ରମ ତାପରେ ୱାଇଣ୍ଡ ଅପ୍ କରିବା। ତା ପୂର୍ବରୁ ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଦୁଇପଦ କହିବା ପାଇଁ କହିବି। ସମସ୍ତଙ୍କୁ ମୋର ନମସ୍କାର। ଆଜି ରବୀନ୍ଦ୍ର ମଣ୍ଡପ ଠାରେ ଆୟୋଜିତ ଏହି ଶୀତଳଷଷ୍ଠୀ ଉପଲକ୍ଷେ ଆଜି ଏହି କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ ଦେବି ଶ୍ରୀମୟୀ ମ୍ୟାଡ଼ାମଙ୍କୁ ମୋତେ ଆଜି ଏଠାରେ ଡାକି ସମର୍ଥିତ କରିଥିବାରୁ ଏବଂ ତା ସହିତ ଦୁଇପଦ କହିଥିବାର ସୁଯୋଗ ଦେଇଥିବାରୁ, ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ଶୀତଳଷଷ୍ଠୀ ପ୍ରସିଦ୍ଧ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଖାସ କରିକି ଏହା ଏକ ଡିଫରେଣ୍ଟ ୱେରେ ଶୀତଳଷଷ୍ଠୀ ପାଳିତ କରାଯାଏ। ଆଜି ଭୁବନେଶ୍ୱରରେ ତାହାକୁ ପୁଣି ଆଣି ପଶ୍ଚିମ ଓଡ଼ିଶାର ଯେଉଁ ସ୍ମେଲ୍ ଆଜି ଏଠି ଦେଇଛନ୍ତି ଏହି ଅନୁଷ୍ଠାନକୁ, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ଆଜି ଯେଉଁ ଫ୍ୟାସନ୍ ଶୋ ଦେଖୁଥିଲି, ସେ ଫ୍ୟାସନ୍ ଶୋରେ ନିଶ୍ଚିନ୍ତ ଭାବରେ ମୁଁ କହିବି ସମ୍ବଲପୁରୀର ଯେଉଁ ସ୍ମେଲ୍, ସମ୍ବଲପୁରୀ ଭାଷାର ଏଠି ଏହି ଫ୍ୟାସନ୍ ଶୋରେ ପୁରା ପରିଲକ୍ଷିତ ହୋଇଥିଲା। ସେଥିପାଇଁ ଯିଏ ଥିଲେ ଫ୍ୟାସନ୍ ଡିଜାଇନର ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମ୍ୟାଡ଼ାମଙ୍କୁ ଧନ୍ୟବାଦ ବହୁତ ଦେବି। ବହୁତ ଭଲ ଭାବରେ ବି ରାମ୍ପରେ ରାମ୍ପ ଶୋ କରିଥିଲେ ମ୍ୟାଡ଼ାମ ମାନେ ଏବଂ ସାର୍ ମାନେ ବହୁତ ବଢ଼ିଆ ଭାବରେ ସମସ୍ତ ଆଚ୍ଛା ଯେଉଁ ବାହାରେ ଷ୍ଟଲ୍ ହେଇଛି, ମୁଁ ଆସିକି ଦେଖିଲି ବି ବହୁତ ଷ୍ଟଲ୍ ହେଇଛି। SHG ମା'ମାନେ କରିଛନ୍ତି ବୋଲି ଆଜି ଯାହା ପେପର୍ରେ ମୁଁ ପଢ଼ିଥିଲି SHG ମାନେ, କିନ୍ତୁ ଭାଇମାନେ ବି କରିଛନ୍ତି ସେଥି ଯେଉଁ ଷ୍ଟଲ୍ ଦେଇଛନ୍ତି ସେଥିପାଇଁ ବି ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଧନ୍ୟବାଦ ଜଣାଇବି। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଛନ୍ତି ଏବଂ ଆଶା ରଖିବି ଆସନ୍ତା ବର୍ଷ ଆହୁରି ବହୁତ ଧୁମ୍ଧାମ୍ରେ ଇଏ କାର୍ଯ୍ୟକ୍ରମ ଜାରି ରହିବ। ବୋଧେ ଗତକାଲିଠାରୁ ଆରମ୍ଭ ହେଇଛି ଏବଂ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ, ଆସନ୍ତାକାଲି ପର୍ଯ୍ୟନ୍ତ। ନିଶ୍ଚିନ୍ତ ଭାବରେ ଇଏ ଏକ ସଫଳ କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କର। ସବ୍ୟସାଚୀ ସାର୍ ଆମ ସହିତ ଅଛନ୍ତି, ମହାନ ଆମର ଡାଇରେକ୍ଟର, ଯାହାଙ୍କର ବହୁତ ଫିଲ୍ମ ବହୁତ ସୁପରହିଟ୍ ହୋଇଛନ୍ତି। ଆଜି ଆମେ ସୌଭାଗ୍ୟ ପାଇଛୁ, ମୁଁ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ସିଏ ମୁଁ ତାଙ୍କୁ ବି ମଧ୍ୟ ସମ୍ବର୍ଦ୍ଧିତ କରିଛି, ମୋ ସହିତ ସିଏ ଅଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଶୁଭେଚ୍ଛା ଜଣାଉଛି। ଏବଂ ନିଶ୍ଚିନ୍ତ ଭାବରେ ଶ୍ରୀମୟୀ ମ୍ୟାଡ଼ାମଙ୍କର ଯେଉଁ ଇଏ ଆଜି ଯେଉଁ ଇନିସିଏଟିଭ୍ ନେଇକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମ୍ୟାଡ଼ାମ ତ ସଦାବେଳେ ସବୁ ଜିନିଷ ସଦାବେଳେ ଇନିସିଏଟିଭ୍ ନେଇ ଭଲ ଜିନିଷ କରନ୍ତି। ଆଜିର ଇଏ ଇନିସିଏସନ୍ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ହୋଇକି ରହିବ। ସେଥିପାଇଁ ମୋର ଆସିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ, ଭୁବନେଶ୍ୱରରେ ରହୁଥିବା ଆମର ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆସନ୍ତା ବର୍ଷ ଆମେ ପୁରା ଫୁଲ୍ ହୋଇକି ସମସ୍ତେ ଏଠି ରହିବା, ବାହାରେ ଯେମିତି ଟିକେଟ୍ ଶୋ ହେଲା ଭଳିଆ ଯେମିତି ଲୋକ ଏଠି ପଶି ଭିତରକୁ ଏଣ୍ଟ୍ରି କରିବେ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍। ମୁଁ ଅନୁରୋଧ କରିବି ଆମର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ମଞ୍ଚ ତଳେ ନିଜ ନିଜ ସ୍ଥାନରେ ବସିଯିବେ। ଆଣ୍ଡ ଥ୍ୟାଙ୍କ ୟୁ ଅଲ୍ ଦ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପାର୍ଟିସିପେଣ୍ଟସ୍ ଅଫ୍ ଦିସ୍ ଫ୍ୟାସନ୍ ଶୋ। ଆଣ୍ଡ ଆମର ଜୁବିନା ଅଲି ମ୍ୟାମ୍ଙ୍କ ପାଇଁ ବି ଆଉ ଗୋଟେ ଥର ଜୋରଦାର କରତାଳି। ବହୁତ କମ୍ ଦିନ ଭିତରେ ଏତେ ସୁନ୍ଦର ଆୟୋଜନ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ।